କି ସେ ମୋବାଇଲ କୁ କମ୍ପିଟିଟ କରିବ ନା, ଏଇଟା ତ ମତେ କାଇଁ ଲାଗୁନି କି ଏଇଟା ପସିବଲ ହେଇପାରିବ ବୋଲି। ଆଉ ଚାଲ ସେନେ ତ ଆସିଗଲେଣି ଗୁପଚୁ ଖାଇକି, ଏବେ ଆମେ ବାହାରିବା। ହ୍ୟାଲୋ ଭାଇ ଭଉଣୀ ମାନେ, କେମିତି ଅଛ ସବୁ? ଆଇ ହୋପ୍ ସମସ୍ତେ ଭଲରେ ଥିବ। ଆଜି ମୁଁ ତୁମକୁ ଟେସ୍ଲା ଫୋନ ନେବା କଥା ନାହିଁ, ନେବା କଥା ଇଏ ନାହିଁ, ମୁଁ ତୁମକୁ ସେଠୁ ଡିଟେଲ୍ସ ଦେଇଥିଲି। ଭିଡ଼ିଓଟା ଷ୍ଟାର୍ଟ ହେବା ଆଗରୁ ଇଣ୍ଟ୍ରୋଟା ହଉ। ବହୁତ ଦିନ ହେଲା ମୁଁ ବ୍ଲଗ୍ ବନେଇନି। ଆଉ ବ୍ଲଗ୍ ମାନେ କ'ଣ କହିବି, ଟିକେ କାମରେ ବିଜି ସେଡ୍ୟୁଲ, ଟିକେ ଭଲ ବି ଲାଗୁନଥିଲା, ସେତେବେଳେ ବ୍ଲଗ୍ ବନେଇନି। ଆଉ ଏବେ ବ୍ଲଗ୍ ବନାଉଛି। ଆଉ ଯଦି ଟେସ୍ଲାର ବି ବ୍ଲଗ୍ ଅଛି ତ ଦେଖିଦିଅ ଭଲସେ, ଟେସ୍ଲାର ବ୍ଲଗ୍ କେମିତି କ'ଣ ଅଛି ତ କମେଣ୍ଟ ସେକ୍ସନ୍ରେ ଟିକେ ବତେଇବେ। ଲାଇକ୍ ଆଉ ସବସ୍କ୍ରାଇବ୍ କର, ଟିକେ ଜଲ୍ଦି ଜଲ୍ଦି ଚ୍ୟାନେଲ୍କୁ ଆଗକୁ ବଢ଼ା। ଏଇ ବର୍ଷ ମୁଁ 1K ସବସ୍କ୍ରାଇବର ଟାର୍ଗେଟ୍ ରଖିଛି ଆଉ ସେଭଳିଆ ହିଁ କାମ କରୁଛି ତୁମମାନଙ୍କୁ ଏଣ୍ଟରଟେନମେଣ୍ଟ ସେତିକି। ମୁଁ ଟେସ୍ଲା ଫୋନ ବିଷୟରେ କହୁଥିଲି। ତ ଟେସ୍ଲା ଫୋନ ଇଣ୍ଡିଆକୁ ଲଞ୍ଚ କରିବ କି କରିବନି, ସେଇଟା ତ ବହୁତ ବେଶୀ ଡାଉଟ୍ ହେଉଛି। କ'ଣ ଟେସ୍ଲା କାର୍ ଏବେ ତ ଇଣ୍ଡିଆକୁ ଲଞ୍ଚ କରିନି, ଆଉ ଏବେ ତ ଚାଲିନି, ତ ଏଇଟା ମୁଁ କହିପାରିବିନି କି ଚାଲିଛି କି ଚାଲିନି। ବଟ୍ ମୁଁ ଏତିକି କହୁଛି, ଟେସ୍ଲା ଫୋନ ଯଦି ଇଣ୍ଡିଆକୁ ଆସିବ, ସତ କଥା କହୁଛି, ବିଲକୁଲ ଚାଲିବନି। ଆଇ ସିଓର ଦ୍ୟାଟ୍ ବିଲକୁଲ ଚାଲିବନି। ଆକ୍ଚୁଆଲି ଟେସ୍ଲା ଯେଉଁ ଇଲନ୍ ମାସ୍କ ଯେଉଁ ଭାଇ ଅଛନ୍ତି ଆମର, ସିଏ ଡାଇରେକ୍ଟ କହୁଛନ୍ତି କି ମୁଁ ଆଇଫୋନ୍ ସହିତ କମ୍ପିଟିଟ୍ କରିବି। ଆଉ କମ୍ପିଟିଟ୍ କରିବି ମାନେ ଅବଭିଅସ୍ଲି ସେ ଆଇଫୋନ୍ରୁ ଟିକେ କିଛି ହଟ୍କେ କରିବାକୁ ଚାହିଁବେ। ଆଉ ହଟ୍କେ ତ ବହୁତ ସାରା କରିଛନ୍ତି, ବହୁତ ସାରା ରୁମର୍ସ ଆସିଛି, ବଟ୍ ଷ୍ଟିଲ୍ ସେଇଟା ମାନେ କ'ଣ କହିବି, ଅଖବାର ରୁମର୍ସ ମିନ୍ସ ଜାଣିଥିବ କି ଅଖବାର ଟାଇପ୍ର ପୁରା ଚାରିଆଡ଼େ ସବୁଆଡ଼େ ରୁମର୍ସ ଚାଲିଛି। ତ ତାର ଷ୍ଟାର୍ଟିଂ ପ୍ରାଇସ୍ ହେବ 60,000 to 800 to 91,800। ମାନେ ଆଇଫୋନ୍ରୁ ସବୁଠୁ ଲୋ କଷ୍ଟ, ମାନେ ଆଇଫୋନ୍ର ଷ୍ଟାର୍ଟିଂ ରେଞ୍ଜ ହେଉଛି 69,000 ତା ଷ୍ଟାର୍ଟିଂ, $800 to $2,200। ତ କାଲକୁଲେଟ୍ କରିଦେ ଇଣ୍ଟୁ 74ରେ, ତ ଡଲର୍ ପ୍ରାଇସ୍ ତ ଜାଣିଥିବ ଯାହା ହେଲେ ବି 74 or 76 ଚାଲୁଛି, ମୁଁ ଏବେ ଦେଖିନି ଏତେ ଚେକ୍ କରିନି, ତ ସେଇଟା ତମେ ଚେକ୍ କରିଦିଅ। ଆଉ ଏବେ କାର୍ ଭିତରେ କେହି ନାହାନ୍ତି, ଫାର୍ଷ୍ଟ କଥା, ସମସ୍ତେ ଯାଇଛନ୍ତି ଗୁଚୁ କହିବେ। ମୁଁ କହିଲି ନା, ମୁଁ ଭିଡ଼ିଓଟା କମ୍ପ୍ଲିଟ୍ କରିବି, ଦେନ୍ ଯାଇକି ମୁଁ ଯାହା କରିଆଛି କରିବି। ତ ତାର ପ୍ରି ଅର୍ଡ଼ର ବି କରିପାରିବ, ପ୍ରି ଅର୍ଡ଼ର ଏବେ ତକ ତ କିଛି ହେଇନି, ଯେତିକି ତ ଆସିନି, ମାନେ କ'ଣ କହିବି, ରିଲିଜ୍ ହେଇନି ଡେଟ୍ କି ହଁ ତାର ଫୋନ୍ ରିଲିଜ୍ ହେବ ବୋଲି। ବହୁତ ଜଣ ରୁମର୍ସ କହୁଛନ୍ତି 2022 ବାହାରିବ, 2023 ବାହାରିବ, ବଟ୍ ଷ୍ଟିଲ୍ ଏବେ ତକ ଟେସ୍ଲା ତାର ନିଜର ୱେବସାଇଟ୍ରେ ରିଭିଲ୍ କରିନି କି ତାର ଫୋନ୍ ରିଲିଜ୍ ହେବ ବୋଲି। ଆମ ଇଲନ୍ ମସ୍କ ବାବୁ କ'ଣ କରିଛନ୍ତି, ଆଇଫୋନ୍ ସହିତ ଟକ୍କର ଦେବା ପାଇଁ ସେ କ'ଣ କରିଛନ୍ତି ନା, ଯେଉଁ ଆମର ଅଛି, ଯେଉଁ ଆମର ଇଣ୍ଟରନେଟ୍ ପ୍ରୋସେସର୍ ଅଛି ନା, ଇଣ୍ଟରନେଟ୍ ପ୍ରୋସେସର୍ ଅଛି, ଯେଉଁ ଇଣ୍ଟରନେଟ୍ ଅଛି, ସେ କ'ଣ ହୁଏ ନା ଆମ ଅସିନ୍ ତଳୁ ଆସେ, ବଟ୍ ସେ ବାବୁ କ'ଣ କରିଛନ୍ତି ଆଇଫୋନ୍ ସହିତ ଟକ୍କର ଦେବା ପାଇଁ ସାଟେଲାଇଟ୍ରୁ ଇଣ୍ଟରନେଟ୍ କରିଛନ୍ତି, ମାନେ ସ୍ପେଶାଲି ଖାଲି ଓନ୍ଲି ଫର୍ ଟେସ୍ଲା ପାଇଁ, ଟେସ୍ଲା ଫୋନ୍ ପାଇଁ ସେ ସାଟେଲାଇଟ୍ରୁ
ଇଣ୍ଟରନେଟ୍ ଡାଏଟ୍ ଇଏ କରିବାକୁ ମାନେ ଯେଉଁ ଜାଗାରେ ବି ଥାଉ, ତମେ ଆଇ ଥିଙ୍କ ତମେ ମାନେ ତମେ ଗୋଟେ କେଉଁ ରେଗିସ୍ତାନରେ ବି ଥିବ ତ ଇଣ୍ଟରନେଟ୍ ଚାଲିବା କଥା। ଆଉ ଗୋଟେ କଥା, ଏଇଠି ଆମର ଅଛି ସୋଲାର ଚାର୍ଜିଂ, ମାନେ ସୋଲାର ଚାର୍ଜିଂ ମାନେ ତ କାର୍ ତ ଇଲେକ୍ଟ୍ରିକ୍ କଲା କଲା ଲାଷ୍ଟରେ ଫୋନ୍ଟାକୁ ବି ସୋଲାର ଚାର୍ଜିଂରେ କରିବ, ବାହ ବହୁତ ଭଲ ହିଁ ଦିମାଗ। ଇମ୍ପସିବୁଲ୍ ତ ଲାଗୁନି, ପସିବୁଲ୍ ଲାଗୁଛି, ହେଇପାରେ। ମାନେ ସୋଲାର ଚାର୍ଜିଂଟା ବହୁତ ଭଲ, ବଟ୍ ଆଇଫୋନ୍ ସହିତ ଟକ୍କର ଦେବା ଇଟ୍ସ ଟିକେ ଡିଫିକଲ୍ଟ ଅଛି କି ସୋଲାର ଚାର୍ଜିଂ। ଦେଖାଯାଉ କ'ଣ ହେଉଛି, ଆଇଫୋନ୍ ସହିତ ସେ ଟେସ୍ଲା ଟକ୍କର ଦେଉଛି, ମିନ୍ସ ଅନ୍ବିଲିବଲ୍। ଆଉ ଗୋଟେ ତାର ଫିଚର୍ସ ମାନେ ଦେଇଛି କି ଭେହିକଲ୍ କଣ୍ଟ୍ରୋଲ, ମାନେ ଖାଲି ଓନ୍ଲି ଟେସ୍ଲା ଟୁ ଟେସ୍ଲା କାର୍ ହିଁ ଖାଲି କଣ୍ଟ୍ରୋଲ ହେଇପାରିବ, ଯେଉଁଥିରେ କି ଟେସ୍ଲାର ମିଡ଼ିଆ ପ୍ଲେୟାର ହେଇଗଲା ମାନେ ବାହାରେ, ମାନେ ସପୋଜ୍ ମୁଁ ଏବେ କାର୍ ଭିତରେ ଅଛି ନା, ମୁଁ 100 meters ଭିତରେ ହିଁ ମାନେ ତାକୁ କଣ୍ଟ୍ରୋଲ କରିପାରିବି। ମୁଁ ଯାଇ ରୁମ୍ରେ ଥିବି, ତାକୁ ଅନ୍ କରିପାରିବି, ତାକୁ ବାହାର କରିପାରିବି, ଫୋନ୍ରେ ହିଁ ସବୁକିଛି ଫୋନ୍ରେ ହିଁ ଚାଲିବ, ଟେସ୍ଲା ଫୋନ୍ରେ ଟେସ୍ଲା କାର୍ ଚାଲିବ, ସେଇଟା ଗୋଟେ ଫିଚର୍ ଅଛି। ଆର୍ ସେ ଫିଚର୍ ଦେଇଛି ଆଷ୍ଟ୍ରୋଫୋଟୋଲୋଜିର ମାନେ ଏଇଟା କି ସପୋଜ୍ ତମକୁ ମାନେ କ'ଣ କହିବି, ଆଜିକା ଡେଟ୍ରେ ଯେଉଁ AI ଆଣ୍ଡ ପାୱାରଫୁଲ୍ ଫଟୋଗ୍ରାଫି ଯେଉଁ ଉଠାଉଛନ୍ତି ନାଇଟ୍ କ୍ୟାମେରାରେ, ସିଏ ଦେବ ତମକୁ କ'ଣ ନା ସ୍ପେସେକ୍ସ, ଜଣାନି ମୁଁ ତ ବି ନୂଆ ସେ ନାଁ ଶୁଣୁଛି, ସେଇଟା ସ୍ପେସେକ୍ସ ଦେଇକି ସେ ନାଇଟ୍ ଫଟୋଗ୍ରାଫି କରିବ, ମାନେ ଯେତିକି ଡାର୍କ ଥାଉ ସେ ମସ୍ତ ଫଟୋଗ୍ରାଫି ଆସିବ ସେଇଟାର। ଆଉ ଗୋଟେ ଅଛି କ୍ରିପ୍ଟୋ ମାଇନିଂ ତମେ ଭାବୁ ତ ବିଟକଏନ୍ ହେଇଗଲା, କ୍ରିପ୍ଟୋ କରେନ୍ସି ହେଇଗଲା, ସେଇଗୁଡ଼ା ସବୁ ନା, ସେ ସେଇଗୁଡ଼ା କରୁନି, ସେ ମାନେ ମାର୍ସର କଏନ୍କୁ ସେ ଟ୍ରେଡିଂରେ ଆଣିବ, ମାଇନିଂ କରିପାରିବ ତମେ, ଖାଲି ଟେସ୍ଲାରେ ହିଁ ପସିବୁଲ୍ ଅଛି, ଆଉ କେଉଁ ଫୋନ୍ରେ ନାହିଁ। ଆଉ ଗୋଟେ ହେଉଛି ନ୍ୟୁରୋଲିଙ୍କ ସପୋର୍ଟ ହେଉଛି ଆମର, ଏଇଟା କ'ଣ ହବ ନା 2020 ବହୁତ ସାରା ରୁମର୍ସ ଖୋଲିଛି କି ଆମର ଯେଉଁ ମାଇଣ୍ଡ ଅଛି ସେ କ'ଣ କରିବ, ଗୋଟେ ମେମୋରି କ'ଣ କହନ୍ତି ତାକୁ, ଗୋଟେ ଚିପ୍, ମେମୋରି ଚିପ୍ କହିପାରିବ, ତ ତାକୁ ସେ ବ୍ରେନ୍ ଭିତରେ ପୁରେଇବ, ବ୍ରେନ୍ ଭିତରେ ଯେତେବେଳେ ଇନସାଇଡ୍ କରିବ ତ ସେଇ ଜାଗାରେ ନା କ'ଣ ହବ ନା, କ'ଣ ତମେ ମାଇଣ୍ଡରୁ ତମେ ଯାହା ଭାବିବ ମାଇଣ୍ଡରେ ଫୋନ୍ରେ ସେଇଟା ହିଁ ହବ, କ୍ୟାମେରା ଅନ୍ ତ କ୍ୟାମେରା ଅନ୍, ତମେ କହିବ ଗୁଗଲ୍ରେ ଯାହା ବି ଲେଖିପାରିବ, ଗୁଗଲ୍ ତ ଅଭିୟସ୍ଲି ଥିବ ସେଇଠି, ଗୁଗଲ୍ରେ ଯାହା ଲେଖିପାରିବ ସେ ତାର କରିବ, ସେମିତି ସେ କରିଛି। ଆଉ ବହୁତ ସାରା ଅଛି, ଯେମିତିକି ବହୁତ ସାରା ରୋମର୍ସ ତ ଫେଲିଛି ଟେସ୍ଲା ଫୋନ୍ ବିଷୟରେ, ତ ଦେଖାଯାଉ ଏଇଟା କେତେ ସକ୍ସେସ୍ ହେଉଛି ଟେସ୍ଲା ଇଲନ୍ ମାସ୍କ ପାଇଁ। ଇଲନ୍ ମାସ୍କ ସାର୍, ଇଲନ୍ ମାସ୍କ ବାବୁ, ଆରେ କହନା କ୍ୟା ଚାହତେ ହୋ, କେତେ ମାନେ ସକ୍ସେସ୍ ହେଉଛି ସେଇଟା ଟିକେ ଦେଖିବା ଆମେ ବି। ତ ଆଜିର ତ ମୁଁ ତମକୁ ଏତିକି ବତେଇଦେଲି, ଆଉ ଯଦି କିଛି ନ୍ୟୁ ଅପଡ଼େଟ୍ ଆସିବ ତ ମୁଁ ସେଇଟା ବି ଅପଡ଼େଟ୍ ଦେଇଦେବି। ଆଉ ଟେସ୍ଲା ପାଏ, ତାକୁ ରୁମର୍ସ ଭାବରେ ଡାକୁଛନ୍ତି, ଟେସ୍ଲା ପାଏ ଅର୍ ପାଏ ଆର୍ ଡାକୁଛନ୍ତି, ତ ଦେଖାଯାଉ ସେଇଟା କେମିତି କ'ଣ ଚାଲିଛି, କେମିତି କ'ଣ ହବ। ଆଉ ମୁଁ ଏତିକି କହିପାରିବି, ଏତିକି ମୋତେ ଡିଟେଲ୍ସ ମିଳିଛି। ଆଉ ଗୋଟେ କଥା କି ଯଦି ଇଣ୍ଡିଆକୁ ଆସିବ, ମୁଁ ବିଲକୁଲ ଡାଇରେକ୍ଟ କହିଦେଉଛି କି ସାର୍ ଚାଲିବ ହିଁ ନାହିଁ, କମେକି ଇଣ୍ଡିଆରେ କେହି ମାଇଣ୍ଡ ଭିତରେ ମେମୋରି କାର୍ଡ଼ ପୁରେଇକି ଇଏ କରିବେନି। ହଁ, ମେ ବି 2030 ବେଳକୁ ଏଇଟା ପସିବୁଲ୍ ହେଇପାରେ, ବଟ୍ ନାଓ ଡେଜ୍ ଇଟ୍ସ ଇମ୍ପସିବୁଲ୍। ଆଉ ମୁଁ ଏଇଟା ମାନେ କହିପାରିବିନି କି ଟେସ୍ଲା ଏତେ ବଡ଼ କମ୍ପାନୀ, କାର୍ ସ୍ପେସିଫିକ ଏତେ ବଡ଼ କମ୍ପାନୀ ଥାଇକି ସେ ମୋବାଇଲ୍କୁ କମ୍ପିଟ୍ କରିବ ନା, ଏଇଟା ତ ମୋତେ କାହିଁ ଲାଗୁନି କି ଏଇଟା ପସିବୁଲ୍ ହେଇପାରିବ ବୋଲି। ହଁ ଚାଲ, ସେନେ ତ ଆସିଗଲେନି ଗୁପ୍ଚୁପ୍ ଖାଇକି, ଏବେ ଆମେ ବାହାରିବୁ। ଏବେ ମୁଁ ଭିଡ଼ିଓ ବ୍ଲଗ୍ ଏଡ଼ିଟ୍ କରିଥିଲି, ଆଉ ଆଜି ଭିଡ଼ିଓ ଏତିକି ଥାଉ, କେମିତି ଲାଗୁଛି କ'ଣ ଲାଗୁଛି ଟିକେ କମେଣ୍ଟ ସେକ୍ସନ୍ରେ ବତେଇବ, ଆଉ ଏମିତି ଦେଖୁଥାଉ ଭିଡ଼ିଓ, ଆଉ ଟିକେ ଦେଖିଥିବ ମୁଁ ଏଡ଼ିଟିଂ କରିଥିଲି କି ଏଇଟା ଭିଡ଼ିଓ ଏଡ଼ିଟ୍ ଚାଲିଥିଲା। ଆଇ ହୋପ୍ ଭିଡ଼ିଓଟା ଆଜି ଭଲ ଲାଗିଥିବ, ତ ସେଥିପାଇଁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲ୍କୁ, ଆଉ ଚ୍ୟାନେଲ୍କୁ ଯେତିକି ସେ ରେଡ୍ କଲର୍ ବଟନ୍ଟାକୁ ଯେତିକି ଶୀଘ୍ର ଦେବେ ସେତିକି ଶୀଘ୍ର ସବସ୍କ୍ରାଇବ୍ ବି ବଢ଼ିବ, ଉପରେ ସେ ଭଲ ଭଲ ଭିଡ଼ିଓ ବି ଆସିବ। ସୋ ଆଜି ପାଇଁ ଏତିକି, ଦେଖାହେବା ନେକ୍ସଟ ବ୍ଲଗ୍ରେ, ଟିଲ୍ ଦେନ୍ ବାଏ ବାଏ।